ନମସ୍କାର, ଜୟ ଜଗନ୍ନାଥ। ସାନ୍ଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା କଟକର ନିଆଳି ବ୍ଲକର ଢିଅ ସିତାଳ ଗୋଟେ ଗ୍ରାମ, ସେଠି ଯିବା ଜଣେ ବରକୋଳି ଚାଷୀଙ୍କୁ ଭେଟିବା। ଆମେ ତାଙ୍କ ପ୍ରଥମେ ପରିଚୟ ନେବା, ତା ପୂର୍ବରୁ ମୁଁ କ୍ୟାମେରାମ୍ୟାନ୍ଙ୍କୁ କହିବି ଟିକେ ଭଲକିରି ଜୁମ୍ କରି, ବରକୋଳି ଅଛ ଏ ଥାଇ ରେଡ୍ କାଶ୍ମୀର ଆପଲ୍ ବର୍ଚ୍ଚ ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ। କନ୍ନାଟିଟୁ ଭଲ ନା ପ୍ରଦ୍ୟୁନ କୁମାର ପାଢ଼ୀ। ଆଉ ଆପଣଙ୍କ ଗାଁ? ଆମ ଗାଁ ଢିଅ ସୁଠାଳ। କୋଉ ଜିଲ୍ଲାରେ ଯାଉଛି? ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ନିଆଳି ବ୍ଲକ। ନିଆଳି ବ୍ଲକ ଏଠି ଆପଣ କେତେ ଗଛ ଲଗେଇଛନ୍ତି? 200 ଗଛ ଲାଗିଛି ଏଠି। କୋଉ କୋଉ ବ୍ରିଡ୍ ଲଗା ହେଇଛି? ରେଡ୍ ଆପଲ୍ ବେରି, ବଲ୍ ସୁନ୍ଦରୀ, ଦୁଇଟା ଭେରାଇଟି ଏଠି ଆପଣ ଲଗେଇଛନ୍ତି। ପାଖାପାଖି କେତେ ଏରିଆ? ଏରିଆ 12-13 ଗୁଣ୍ଠ ହବ। 13 ଗୁଣ୍ଠରେ 200 ଗଛ ଆପଣ ଲଗେଇଛନ୍ତି। ଗଛକୁ ମାନେ ଯୋଉ ଆମେ ଏଠି ଦେଖୁଛୁ, ଆପଣଙ୍କର ଗଛରୁ ଗଛର ଡିଷ୍ଟାନ୍ସ କମ୍ ହେଇଯାଇଛି, କେତେ ଡିଷ୍ଟାନ୍ସରେ ଆପଣ ଆକୁ ଲଗେଇଥିଲେ? ଲାଗିଛି 8-6 ଫୁଟ। 8-6 ଫୁଟ ଏ ଲାଗିବା କଥା, 10-12 ଫୁଟ। 10-12। ଆପଣ ଗଛ କୋଉଠୁ ଆଣିଥିଲେ? ସାନ୍ଭି ନର୍ସରୀରୁ ଆଣିଥିଲେ। ସାନ୍ଭି ନର୍ସରୀରୁ ଆଣିଥିଲେ? ସାନ୍ଭି ନର୍ସରୀଟା କୋଉଠି? ଆମର ଜଗତସିଂହପୁର। ଜଗତସିଂହପୁର ଗଛ ସେଇଟା ଆଗଟା ହଉଛି 3 ବର୍ଷ ହେଲା, ଏଇଟା 2 ବର୍ଷ। ମାନେ 2 ବର୍ଷର ଗଛ। ଏ ଯୋଉ ଆପଣ ଯୋଉ ପ୍ରଥମେ ଆଧିରେ କ'ଣ ଚାଷ କରୁଥିଲେ? ପ୍ରଥମରେ ଏଠି ଧାନ ହେଉଥିଲା, ବାଦାମ। ଡିଫରେନ୍ସ କଣ ଜାଣିପାରୁଛନ୍ତି? ମାନେ ସେ ଚାଷଟା ପ୍ରଫିଟେବୁଲ ଥିଲା ନା ଏ ଚାଷ ପ୍ରଫିଟେବୁଲ? ଗୋଟେ ଲଗେଇ ଦେଇଛୁ, ଏଠି ତ ପ୍ରଫିଟ ବାହାରିବା ପାଇଁ ଲଗେଇଛୁ। ଆପଣ ତ 3 ବର୍ଷ ହେଇଗଲେ, ଆପଣ ଏଠି ଯୋଉ ପରିବା ଚାଷ କରୁଥିଲେ ତା ତୁଳନାରେ ଏଇଟା ଲାଭଦାୟକ ହଉଛି? ଲାଭଦାୟକ ହଉନି, ଫଟଣ ଟିକେ କମ୍ ରହୁଛି, ଫଟଣି କମ୍ ରହୁଛି କିନ୍ତୁ ପରିବା ଚାଷ ତୁଳନାରେ ଏ ଚାଷରେ ଆପଣଙ୍କୁ ଅଧିକା ଲାଭ ହଉଛି। ଆମ କତିରେ ଯେତେବେଳେ ଆପଣ ଗଛ ଆଣିଲେ ସାନ୍ଭି ନର୍ସରୀରୁ, ଯୋଉ ଆପଣ ଆମର ଗାଇଡେନ୍ସ କେମିତି ଆପଣଙ୍କୁ? ଭଲ ଗାଇଡେନ୍ସ ମାନେ ଗଛ କଣ ଲଗେଇବେ, କଣ ସ୍ପ୍ରେ କରିବେ? ମୁଁ ଏଠି କ୍ୟାମେରା କହିବି, ଜୁମ୍ କରନ୍ତୁ, ଦେଖନ୍ତୁ ଏ ହେଉଛି ରେଡ୍ କାଶ୍ମୀର ଆପଲ୍ ବୋର୍ଡ। ଆମେ ସେପଟେ ଯିବା, ବଲ୍ ସୁନ୍ଦରୀ ଲାଗିଛି, ଦି ଭେରାଇଟି। ଦେଖନ୍ତୁ ଆପଣ ଆଧିରେ ଯେତେ ଯୋଉ ଏ ଯୋଉ ଇଏ ହେଉଛି, ଏ କଲର୍ ପୁରା ରେଡ୍ ଆସିବ। ଆପଣ ମୋର ଭଦ୍ରକ କି ଯୋଉ କେନ୍ଦୁଝର ଫାର୍ମର ଦେଖିବେ, ଇଏ ପୁରା ରେଡ୍ ଆସିବ। ଆପଣ ଆଧିରେ କ୍ୟାଲସିୟମ୍ ଦିଅନ୍ତୁ, କ୍ୟାଲସିୟମ୍ ନାଇଟ୍ରେଟ୍, 18% କ୍ୟାଲସିୟମ୍ ନାଇଟ୍ରେଟ୍ ଦିଅନ୍ତୁ, ସ୍ପ୍ରେ କରିବେ। ଦ୍ୱିତୀୟରେ ଆପଣ ଯୋଉ ଲଗେଇଛନ୍ତି ଏ ଯୋଉ ବାଉଁଶକୁ, ବାଉଁଶ ଏ ଯୋଉ ବାଉଁଶ ଲଗେଇଛନ୍ତି, ଏ ବାଉଁଶ ଆପଣ ସପୋର୍ଟ ଏମିତି ଦେବେ, ତା ଭିତରେ ତାର ଚଲେଇବେ, ଯୋଉ ଆମର ଯୋଉ GI ତାର, ନାଇଁ ସରୁ ତାର ଯୋଉ ବାଡ଼ ଫାଡ଼ ଦିଆହୁଏ, ତାକୁ ଆପଣ ଯଦି ବାଉଁଶ ବାଉଁଶ ପକେଇକି ଚଲେଇ ଦେଇଥାନ୍ତେ, ମଝିରେ ଚଲେଇ ଦେଇଥାନ୍ତେ, ଡାଳଟା ତା ଦେହରେ ଶୋଇଥାନ୍ତେ, ଏତେ ନଇ ନଥାନ୍ତା। ଆର ଇଏ ହଉଛି, ଯେତେ ଆଧିରେ ଖରା ଆଉ ଏୟାର ପାସ୍ କରିବ, କଲର୍ ସେତେ ଆସିବ, ସେତେ ଆସିବ ମିଠା, ସେତେ ଆସିବ ଫଳ ଫୁଲ ଆଉ ଝଡ଼ିବନି ଆପଣଙ୍କର। ଏଇଟାକୁ ନେକ୍ସଟ ବର୍ଷ ଆପଣ ଧ୍ୟାନ ଦେବେ। ଏପ୍ରିଲ ଆପଣ ଆକୁ 15 ପୂର୍ବରୁ କାଟିଛନ୍ତି, ତେଣୁ କରିକି ଗଛର ଆମର କଟା ହେଇଛି, ଏଇଟା ମେରେ କଟା ହେଇଛି, ମେ 15 ତ କାଟିବେ, ଏପ୍ରିଲ 15ରୁ ମେ 15 ଭିତରେ ଏ ଗଛ କାଟିବେ, ପ୍ରୁନିଂ କରିବେ। ତଳି ସାରିଲା ପରେ ମାସେ ପୂର୍ବରୁ ଆଧିରେ ୱାଟର ବନ୍ଦ କରିବେ। ଆମର ଆମଠୁ ଆପଣଙ୍କଠୁ ଚାରା ଅଧିକା ଯୋଉ ଆସିଥିଲା, ଚାରା ଆଉ ଜଣେ ସୁଆଲୁରୁ ସେ ଲଗେଇଛନ୍ତି, ସେ ହେଉଛି କାଟିଥିଲେ ଏପ୍ରିଲ ଲାଷ୍ଟରେ। ଆଜ୍ଞା, ଲାଷ୍ଟ କରିଥିଲେ, ଏତେ ଗେଡ଼ି ଗେଡ଼ି ହେଇଛି, ଫଳ ଭଲ ଅଛି। ଆଜ୍ଞା, ଆପଣ ବେଶୀ ହେଇଥିବ? ଆଜ୍ଞା, ଆପଣ ଯୋଉ ଆଦିରେ ଆଉ ଗୋଟେ ଇଏ, ବର୍ତ୍ତମାନ ଅଇଛା ଯେହେତୁ ସବୁ ଧାନ ଚାଷ ଧାନ କଟା ହେଇସାରିଲାଣି, ଆପଣ ଆଦିରେ ଆଣ୍ଟିବାୟୋଟିକ୍ ନେଟ୍ ଦିଅନ୍ତୁ। ମାନେ ଯଦି ନେଟ୍ ନଦେବେ, ଯୋଉ ଶୁଆ ଟିଆ ବାଦୁଡ଼ି ଆସିବେ, ଗୋଟେ ଦିନ ସେ ଯଦି ଜାଣିବେ, ତା ପରଦିନ ଆପଣଙ୍କର କୋଳି ନଥିବ, ବୁଝିପାରୁଛନ୍ତି ନା? ଏ ସବୁ ଆପଣ ଆକୁ ଆଣ୍ଟିବାୟୋଟିକ୍ ନେଟ୍, ଆପଣ ତ ଏଇଠି ହାଟ ଅଛି ସୋମନାଥ ହାଟ, ସେଇଠୁ ହାଟରୁ ଆପଣ ଇଏ ଆଣିବେ, ଯୋଉ ଜାଲ, ଖୁବ୍ ଜୋରେ 2-3 କେଜି ଜାଲ ହେଲେ ସବୁ କଭର୍ ହେଇଯିବ। ଆଜ୍ଞା,
ଯଦି ତାକୁ ନ କରିବେ ଯୋଉ ଡେକୋରେସନରେ ଆପଣ ଯୋଉ ଆସୁଛି ଯୋଉ ବଡ଼ ବଡ଼ ଝଟ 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 ରହୁଛି ତାକୁ ବି ୟୁଜ୍ କଲେ ବାଦୁଡ଼ି ଫାଦୁଡ଼ି ଆସିବେନି ବି ପଡ଼ିଆ ବି ଫାଙ୍କା ଅଛି ଚାଷ କରୁନାହାନ୍ତି ଯୋଉ ଯୁବଗୋଷ୍ଠୀ ଅଛନ୍ତି ସେ ଯଦି ଏ ଚାଷ କରିବେ ଏଇଟା ଲାଭଜନକ ହବ ନା ଚାଷ କଲେ ଲାଭଜନକ ହବ ମୁଁ କରୁଛୁ ହେଲେ କାହିଁକି ସମସ୍ତଙ୍କୁ ମନା କରିବି କରିବା ପାଇଁ ଆଜ୍ଞା ଗୋଟିଏ ଗୋଟିଏ ଗଛରେ ଆପଣ ବର୍ତ୍ତମାନ ହେଉଛି ଦୁଇ ବର୍ଷର ଗଛ ଆପଣ ଅନୁମାନ କରନ୍ତୁ ଗୋଟେ ଗୋଟେ ଗଛ କେତେ କେଜି ନେଖା ଫଳୁଛି ଅନୁମାନ 30 କିଲୋ ଉପରେ ଫଳୁଛି 30ରୁ 40 କେଜି ଉପରେ ଫଳୁଛି ତେବେ ଆପଣ ଏଠି ଆକୁ ବିକିବାରେ କିଛି ଆପଣଙ୍କୁ ଅସୁବିଧା ହଉଛି କି ନା ବିକିବାରେ ଅସୁବିଧା କିଛି ନାହିଁ ରୋଡ କରେ ଏଇଠି ବସିଛନ୍ତି କୌଣସି ବେପାରୀକି ଦେବାର ନାହିଁ ହଁ ନିଜେ ବସିବା ହୁଅନ୍ତି ଆଜ୍ଞା ଦିନକୁ 10 କିଲୋ 15 କିଲୋ 50 କିଲୋ 50 କିଲୋ ଯାକେ ବି ଯାଉଛି ପାଚିଗଲା ବାଦେ ଅଧିକା ପାଚିଗଲା ବାଦେ ଆମର ମକର ଠାରୁ ମକର ପର ଠାରୁ ବେପାର ଅଧିକା ହେଇ ଚାଲିଛି ତାହେଲେ ଆପଣ କୁହନ୍ତୁ ଗୋଟେ ଗୋଟେ କେଜି ଆପଣ କେତେ ଟଙ୍କା ବିକୁଛନ୍ତି 80 ଟଙ୍କା ତାହେଲେ 40 କିଲୋ ହେଲେ 2800 ଟଙ୍କା 200 ଗଛ ଯଦି ଆପଣଙ୍କ ଲାଗିବ 2800 ଟଙ୍କା ଲେଖା ହେଲେ 4 ଲକ୍ଷରୁ 5 ଲକ୍ଷ ଆପଣଙ୍କ ପ୍ରଫିଟ୍ ହବ ପ୍ରଫିଟ୍ ହବ ସବୁ କଣ ପ୍ରଫିଟ୍ ହେଇପାରୁଛି ମିନିମମ୍ ତ 3-4 ଲକ୍ଷ ଆପଣଙ୍କର ବାହାରିବ ବାଡ଼ିହବୁ ଏବେ କୁହନ୍ତୁ ଏ ଚାଷ କରିବା ଦ୍ୱାରା ଆପଣ ମାନେ ଯୋଉ ଏ ଯୋଉ ପାଖାପାଖି କିଛି ଲୋକ ଆସୁଥିବେ ଦେଖିବା ପାଇଁ ଯେ ଚାଷ କେମିତି କରୁଛନ୍ତି ଯୋଗାଯୋଗ କରୁଥିବେ ଯେ ଆମେ କରିବୁ କି ନାହିଁ ତାହେଲେ ସମ୍ପୂର୍ଣ୍ଣ ଆପଣ ଭାବୁଛନ୍ତି ଏଇଟା ଗୋଟେ ଲାଭଜନକ ବ୍ୟବସାୟ ଇଏ ହଉଛି ଗୋଟେ ରେଡ୍ କାଶ୍ମୀର ଆପଲ୍ ବର୍ ଆର ଦେଖନ୍ତୁ ଏ ଗଛ ଯଦି ଆପଣ ଠିକ ସେ ଖାଦ୍ୟ ଦେବେ 70-80 କେଜି ନେଇ ବାହାରିବ ଆପଣ ହିସାବ କରନ୍ତୁ ଏ 20ଟାରୁ 25ଟା ଭିତରେ ଗୋଟେ କିଲୋ ହବ ସେଇ ହିସାବରେ ହିସାବ କରିଦିଅନ୍ତୁ ଇଏ ରହୁଛି ଏ ଡାଳ ଯାକ ଇଏ ହଉଛି ରେଡ୍ କାଶ୍ମୀର ଆପଲ୍ ବର୍ ଇଏ ଆପଣ ଯଦି ଆଦିରେ ଠିକ ସେ ଖାଦ୍ୟ ଦେବେ ଇଏ ପୁରା ନାଲି ଇଏ ଯେତିକି ନାଲି ଆର 10 ଗୁଣ ରେଡ୍ ହବ ଇଏ ପୁରା ରେଡ୍ ଆସିବ ମୋ ପଛ ଭିଡ଼ିଓ ଦେଖିବେ ଆପଣ ଯୋଉ ଭଦ୍ରକ ହଉ କି କେନ୍ଦୁଝର ଫାର୍ମର ଦେଖିବେ ସବୁଯାକ ଇଏ ନାଲି ହେଇଯାଇଛି ପୁରା ସବୁ ନାଲି ହେଲା ମୁଁ ବି ଆପଣଙ୍କ ଦେଖନ୍ତୁ ଇଏ କୋଳି ପୁରା ଟେଷ୍ଟି ଅଛି କ୍ରଞ୍ଚି ବି ଅଛି ଏ ମାଟିର କିସମଟା କଣ ବାଲିଆ ମାଟି ଏଇଟା ବାଲିଆ ମାଟି ଆପଣଙ୍କ କଥା ମୋର ବି ଅନ୍ୟ ଚାଷୀ ଅଛନ୍ତି ଯୋଉଠି ମାନେ ଏ ବ୍ରିଡ୍ ଗୋଟେ ଏମିତି ଥାଇଲାଣ୍ଡ ବରଫୋଳି ରେଡ୍ କାଶ୍ମୀର ଆପଲ୍ ବର୍ ସବୁ ମାଟିରେ ଓଡ଼ିଶା ନୁହଁ ଭାରତର ସବୁ ମାଟିରେ ହବ ଯୋଉ ହିସାବରେ ଆପଣ ଆକୁ ଯତ୍ନ ନେବେ ସେଇ ଅନୁସାରେ ହବ ଆପଣ ଖାଦ୍ୟଟା ଟିକେ ଅଭାବ ଅଛି 2-3 ଦିନ ଭିତରେ ଆଣ୍ଟିବାୟୋଟିକ୍ ଦେଇଦିଅନ୍ତୁ ନହେଲେ ଆର ସେଣ୍ଟ ଯଦି ଥରେ ଶୁଆଙ୍କ ଆଉ ଟିଆ ବାଦୁଡ଼ି ବାଜିବେ ସବୁ ଆସି କାଟିକି ଗଦା କରିଦେବେ